ଆପଣ ଯଦି ଦୁଗ୍ଧଜାତୀୟ ପଦାର୍ଥ ଅଥବା କ୍ଷୀର ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆପଣଙ୍କ ପାଇଁ କ୍ଷୀରର ଅନେକ ସବଷ୍ଟିଟ୍ୟୁଟ୍ ମାର୍କେଟରେ ଉପଲବ୍ଧ, ଯେଉଁସବୁ କି ସମାନ ଭାବରେ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ, ଶରୀରକୁ ଲାଭ ଦେବା ସହିତ ପ୍ରୋଟିନ୍ରେ ମଧ୍ୟ ଭରପୁର ଥାଏ। ଏହିସବୁ ବିକଳ୍ପ ସାଧାରଣତଃ ଭିଗାନ୍ ଥିବା ବ୍ୟକ୍ତିମାନେ ଖାଇବାକୁ ପସନ୍ଦ କରିଥାନ୍ତି। ସେହିପରି କିଛି ସବଷ୍ଟିଟ୍ୟୁଟ୍ ବିଷୟରେ ଜାଣିବା। ଓଟ୍ ମିଲ୍କ, ଏହା କ୍ଷୀରର ସବୁଠୁ ଲୋକପ୍ରିୟ ସବଷ୍ଟିଟ୍ୟୁଟ୍। ଅନେକ ପୋଷକ ତତ୍ତ୍ୱରେ ଭରପୁର ହେବା ସହିତ ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ସୋୟା ମିଲ୍କ, ଏହା କ୍ଷୀରର ଏକ ହାଇ ପ୍ରୋଟିନ୍ ବିକଳ୍ପ। ସୋୟା ମିଲ୍କ ଏହାର ଉପକାରୀ ଗୁଣ ଏବଂ ହାଇ ନ୍ୟୁଟ୍ରିସନ୍ ପାଇଁ ଖୁବ୍ ଲୋକପ୍ରିୟ। ଏହା ଅନେକ ଫ୍ଲେଭରରେ ମଧ୍ୟ ଉପଲବ୍ଧ ହୋଇଥାଏ, ଯେପରିକି ଭ୍ୟାନିଲା। ଏହାକୁ ଆପଣ ଅନାୟାସରେ ସେବନ କରିପାରିବେ। ଆଲମଣ୍ଡ ମିଲ୍କ, ଆଲମଣ୍ଡ ମିଲ୍କର ଅନେକ ଉପକାରିତା ରହିଛି। ଏଥିରେ ଭାଇଟାମିନ୍ ଡି ଏବଂ କ୍ୟାଲସିୟମର ମାତ୍ରା ସର୍ବାଧିକ ଥାଏ, ଯାହାକି ହାଡ଼ ଏବଂ ଦାନ୍ତକୁ ମଜବୁତ କରିଥାଏ। ବୋନ୍ ଡେନ୍ସିଟି କମୁଥିଲେ ଆଲମଣ୍ଡ ମିଲ୍କର ସେବନ କରନ୍ତୁ, ଏହା ବୋନ୍ ଡେନ୍ସିଟିକୁ ବଢ଼ାଇଥାଏ। ମହିଳାମାନଙ୍କ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ଲୋ କ୍ୟାଲୋରିଯୁକ୍ତ ମିଲ୍କ, ଯାହାକି ଖୁବ୍ କମ୍ ଅନ୍ସାଚୁରେଟେଡ଼୍ ଫ୍ୟାଟ୍ରୁ ଆସିଥାଏ। କୋକୋନଟ୍ ମିଲ୍କ, ଏହା ବର୍ତ୍ତମାନ ସମୟରେ ଲୋକପ୍ରିୟ ହେବାରେ ଲାଗିଛି। କୋକୋନଟ୍ ମିଲ୍କ ଏକ କ୍ରିମି ଏବଂ ପ୍ରାକୃତିକ ଭାବରେ ମିଠା ଲାଗୁଥିବା ମିଲ୍କ। ଏହା ଭାଇଟାମିନ୍ B12ରେ ଭରପୁର ହୋଇଥାଏ। ଏହା ସହିତ କୋକୋନଟ୍ ମିଲ୍କରେ ଭାଇଟାମିନ୍ ଡି ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଏହା ସହିତ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ମଧ୍ୟ ପାଇପାରିବେ। କ୍ୟାସିଓ ମିଲ୍କ, ଛୁଆଙ୍କ ମଧ୍ୟରେ ଏହା ବେଶ୍ ଲୋକପ୍ରିୟ। ଏହା ସହିତ ଆଜିକାଲିର ଯୁବପିଢ଼ି ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। କ୍ୟାସିଓ ମିଲ୍କ ଭାଇଟାମିନ୍ ଏ, ଭାଇଟାମିନ୍ ଡି ଏବଂ ଭାଇଟାମିନ୍ B12ରେ ଭରପୁର ହୋଇଥାଏ। ଏହା ସହିତ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ଏଥିରୁ ପାଇପାରିବେ।